ଆଜି ଆମେ କରିବା ମୁଗ ଡାଲମା। ଏଇ ଡାଲମାଟି ଖାଇବାକୁ ବହୁତ ଟେଷ୍ଟି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯେତେ ପ୍ରକାର ମୁଗ ଡାଲମା ଖାଇଛନ୍ତି ଏଇ ଡାଲମାଟି ସବୁଠୁ ଟେଷ୍ଟି ଲାଗିବ ନିହାତି। କାରଣ ଏଥିରେ ଆମେ ବିଭିନ୍ନ ପ୍ରକାର ମସଲାର ୟୁଜ୍ କରିଛେ। ଏଇ ଡାଲମାଟି ମୁଁ ଏକ ସର୍କିଟ୍ ହାଉସ୍ରେ ଖାଇଥିଲି, ଯେଉଁଟାକି ମୋତେ ବହୁତ ଟେଷ୍ଟି ଲାଗିଥିଲା। ଆମେ ତ ଡାଲମା କଲେ ନର୍ମାଲି ଜିରା ଲଙ୍କାଗୁଣ୍ଡ ଦେଇ କରୁ, ଏତେ ଟେଷ୍ଟି ଲାଗେନି। ମୁଁ ସେଇ ସର୍କିଟ୍ ହାଉସ୍ର ରୋଷେଇଆ ଠାରୁ ଏ ଡାଲମାର ରେସିପିଟି ଶିଖିଲି। ଆସନ୍ତୁ ତାହେଲେ ବନେଇବା ଏଇ ମୁଗ ଡାଲମାକୁ। ଗ୍ୟାସ୍ ଅନ୍ କରି ମୁଁ ପ୍ରେସର କୁକରକୁ ବସେଇଦେଲି। ଆଉ ସେଥିରେ ଗୋଟେ ଛୋଟ ବାଉଲ୍ ମୁଗ ଡାଲି ଦେଇକି ଏମିତି ଭଲ ଭାବରେ ଭାଜି ନେଲି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲି, ହାଇ ଫ୍ଲେମ୍ରେ ଦେଲେ ପୋଡ଼ିଯିବ। ତେଣୁକରି ଏମିତି ଭଲ ଭାବରେ ଆମର ମୁଗ ଡାଲି ଲାଇଟ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଏଥିରେ ପାଣି ଢାଳି ତାକୁ ଭଲ ଭାବରେ ଧୋଇ ନେବା। ଇନ୍ ଦ ମିନ୍ ଟାଇମ୍ ମୁଗ ଡାଲମା ପାଇଁ ଦରକାର ହେଉଥିବା ପରିବା ମୁଁ ସବୁ କାଟି ନେଇଛି। ଅମୃତଭଣ୍ଡା ଖଣ୍ଡେ ନେଇଛି, ତାପରେ ଟିକେ କଖାରୁ କାଟି ଦେଇଛି, ଗାଜର ଟିକେ କାଟି ଦେଇଛି, ଶିମ୍ବ 2-3ଟା ମୋର ଥିଲା କାଟିଦେବି। ଆପଣଙ୍କ ପାଖରେ ବିନ୍ସ ଥିଲେ ବି କାଟିବେ। ମୁଁ ଝୁଡ଼ଙ୍ଗ ଟିକେ କାଟି ଦେଇଛି, ବାଇଗଣ ଟିକେ କାଟି ଦେଇଛି। ଆଉ ସବୁଠୁ ଗୋଟେ ଜିନିଷ ଏଠି ପକାଇବେ, ଆଳୁକୁ ବଡ଼ ବଡ଼ ଖଣ୍ଡ କାଟିବେ। ମୁଁ ଏଥିରେ ଏସବୁ ପରିବାକୁ ପ୍ରେସର କୁକରରେ ଦେଇଦେଲି, ଟିକେ ପାଣି ଦେଇଦେଲି। ଏବେ ଏଥିରେ ଆମେ ଆଳୁ ଖଣ୍ଡକୁ ପକାଇଦେବା। ଆଳୁ ଖଣ୍ଡକୁ ଦେଖନ୍ତୁ କେତେ ବଡ଼ ବଡ଼ ମୁଁ କାଟିଛି। ଆପଣଙ୍କ ପାଖରେ ପରିବା ଯାହା ବି ଥିବ ଆପଣ ଏଥିରେ ପକାଇ ପାରିବେ। ଟମାଟୋ 2ଟାକୁ ଦେଇଦେଲି, ଏମିତି ଗୋଟା ଦେବା। ତାପରେ ମୁଁ ଟିକେ ହଳଦୀ ଏଥିରେ ଆଡ଼୍ କରିଦେଲି। ଏବେ ଟିକେ ଲୁଣ ବି ଏଥିରେ ପକାଇଦେବି। ଆଉ ଲୁଣ ପକାଇକିରି ମୁଁ ପ୍ରେସର କୁକରର ଲିଡ୍ ଦେଇକି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ସବୁବେଳେ ସିଟି ଖୋଲିଲା ବେଳକୁ ପରିବା ଯେମିତି ଗୋଟା ଗୋଟା ଥିବ ସେଇଭଳିଆ ଦେଖିବେ। ଦେଖନ୍ତୁ ମୋର ପରଫେକ୍ଟ ହେଇଛି, ପରିବା ଗୋଟା ଗୋଟା ଅଛି, ଡାଲି ଫିଟି ଯାଇଛି। ଆପଣ ଏମିତି ରଖିବେ। ଆପଣ କେଉଁ ପ୍ରେସର କୁକର ୟୁଜ୍ କରୁଛନ୍ତି ଆପଣ ବେଟର୍ ଜାଣିଛନ୍ତି। ସେଇ ଗୋଟେ ସିଟିରେ ସେ ଯଦି ଘାଣ୍ଟ କରିଦେଉଥିବ ଆପଣ ତାକୁ ପାଣିରେ ଦେଖାଇଦେବେ। ଆଉ ଗ୍ୟାସ୍ ସବୁ କାଢ଼ିଦେବେ, ସୋ ଦ୍ୟାଟ୍ କି ପରିବା ଟିକେ ଗୋଟା ଗୋଟା ରହିବ। ଏବେ ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କଲେ, ଆଉ ତେଲ ଦେଇକି ଆମେ ଏବେ 3-4ଟା ଲଙ୍କାକୁ ଭାଙ୍ଗି ପକାଇଦେଲି, 2 ସ୍ପୁନ୍ ପକାଇଦେଲି ଜିରା, ଆଉ ଏଥିରେ ଆଡ଼୍ କରିଦେଲି ଭୃଷୁଙ୍ଗା ପତ୍ର କିଛି, ଛୋଟ ଛୋଟ କଟା ଯାଇଥିବା ପିଆଜ କିଛି। ଆଉ ସବୁକୁ ମୁଁ ଏବେ ଭଲ ଭାବରେ ଟିକେ ସମୟ ଭାଜି ନେଲି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି, ତେଣୁକରି ପରିବାକୁ ମୁଁ ବାରମ୍ବାର ଏମିତି ଭାଜୁଛି। ଆଉ ପିଆଜର କଲର୍ ଟିକେ ବ୍ରାଉନିଶ୍ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଏଥିପାଇଁ ମୁଁ ମସଲା କରିଛି ପିଆଜ, ଅଦା ଆଉ ରସୁଣର ଅଳ୍ପ ଟିକେ ମସଲା ମୁଁ କରିଛି, ସେ ତାକୁ ଆଡ଼୍ କରିବା। ଛୋଟ ପିଆଜ ଖଣ୍ଡେ ଆଉ ଅଦା ଛୋଟ ଖଣ୍ଡେ ଆଉ ପିଆଜକୁ ନେଇକି ମୁଁ କରିଛି ମସଲା ସବୁକୁ ଏଥିରେ ପକାଇଦେବା, ଭଲ ଭାବରେ ଘାଣ୍ଟିକି କଷି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମସଲାକୁ ଟିକେ ଭଲ ଭାବରେ କଷିଦେବା। ହାଇ ଫ୍ଲେମ୍ ରହିଲେ ମସଲା ଜଳିଯିବ, ଆଉ ଭଲ ଭାବରେ ମସଲା କଷି ହେବନି, ଆଉ ମସଲାର ସ୍ମେଲ୍ଟା ରହିଲେ ଜମା ଡାଲମା ଭଲ ଲାଗିବନି। ତ ଆପଣ ଏମିତି କଷି କଷି ମସଲାର ସ୍ମେଲ୍ ମରିବା ପର୍ଯ୍ୟନ୍ତ କଷିବେ। ମସଲା ପ୍ରାୟ କଷି ହେଇଗଲାଣି, କମ୍ ତେଲ ଦେଇଛି, ସେଥିପାଇଁ ଏମିତି ଚିପକୁ ଚିପକୁ ରହିଛି, କିନ୍ତୁ ଲାଗିନି। ଏବେ ଆମେ ଏଥିରେ ଆଡ଼୍ କରିଦେବା 1 ସ୍ପୁନ୍ ପାଖାପାଖି ଡାଲମା ମସଲା। এই ଡାଲମା ମସଲା ପକାଇଲା ପରେ ଆପଣ ଟିକେ ଚିକେନ୍ ମସଲା ଏଥିରେ ପକାଇଦେବେ। ଆଉ ଟିକେ ଭଲ ଭାବରେ ସେ ମସଲା ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ମସଲାକୁ ଗୋଳେଇବେ। ଯେହେତୁ ଶୁଖିଲା ମସଲା ପକାଉଛେ ତାତିଯିବ, ଟିକେ ପାଣି ଏଥିରେ ଆଡ଼୍ କରିଦେବା। ଏବେ ପାଣି ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟିକି ମସଲା ସାଙ୍ଗରେ ମିକ୍ସ କରିଦେବା। ତଳ କାଳେ ଲାଗିଯିବ, କିନ୍ତୁ ତଳ ଲାଗିବନି। ଆପଣ ବାରମ୍ବାର ୟାକୁ ଚଲାଉଥିବେ। ମୁଁ ଏଥିରେ ଅନନେସେସାରୀ ଅଏଲ୍କୁ ୟୁଜ୍ କରିନି, ଯେତିକି ଦରକାର ସେତିକି ଦେଇଛି। ଏବେ ଲଙ୍କାଗୁଣ୍ଡ 1 ସ୍ପୁନ୍ ଖଣ୍ଡେ ଆଡ଼୍ କରିଦେଲି। ତାପରେ ଆମେ ତ ଅଲରେଡ଼ି ଲଙ୍କାକୁ ଏଥିରେ 3-4ଟାକୁ ଭାଙ୍ଗିକି ପକାଇଛେ। ଏବେ ଆମେ ଯେଉଁ ଡାଲମା ଭିତରେ ପକାଇଥିଲେ ଟମାଟୋ ସିଝି ଯାଇଛି, ଟମାଟୋ ଗୁଡ଼ିକୁ କାଢ଼ିକି 2ଟା ଟମାଟୋ ପକାଇଥିଲେ, 2ଟାଙ୍କ କାଢ଼ିକି ଆମେ ଏଇ ଡାଲମା ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଆଉ ଟିକେ ପାଣି ଆଡ଼୍ କରିଦେବା। ତାପରେ ମସଲା ପ୍ରାୟ ହେଇଗଲାଣି, ସେଥିରେ ଆମେ ଡାଲମାକୁ ଢାଳିଦେବା। ଏବେ ଦେଖନ୍ତୁ ଆମ ଡାଲମା ରେଡ଼ି ହେଇଗଲା। ଆମେ ମସଲା ସାଙ୍ଗରେ ଆମେ ଡାଲମାକୁ ଭଲ ଭାବରେ ମିଶାଇଦେବା। ଆପଣ ଏମିତି ନର୍ମାଲି ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ମିଶାଇକିରି ଡାଲମା ଖାଇଥିବେ। ଆଉ ଏଇ ଡାଲମାଟା କିନ୍ତୁ ବହୁତ ଟେଷ୍ଟି। ଆପଣ ଯଦି ଓଷା ବାର ବ୍ରତରେ କରିବେ ତାହେଲେ ପିଆଜ ରସୁଣ ତ ଖାଇବେନି, ଅଦାରେ ଛୁଙ୍କ ଦେବେ ଆଉ ଜିରା ଲଙ୍କାଗୁଣ୍ଡ ଦେଇକି କରିବେ। କିନ୍ତୁ ନର୍ମାଲି ଯଦି ଆପଣ କେତେବେଳେ ଗେଷ୍ଟ ଆସୁଛନ୍ତି କିମ୍ବା କାହାକୁ ନୂଆ ଡାଲମା ଖାଇବାର ଅଛି କିମ୍ବା ଆପଣ ଟେଷ୍ଟି ଡାଲମା ଖାଇବାର ଅଛି, ଏମିତି ମସଲା ଦେଇକି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଅଳ୍ପ ଟିକେ ନଡ଼ିଆ ତା ଉପରେ ଦେଇଥିଲି। ଡାଲମା ଏବେ ଆମର ପୁରା ରେଡ଼ି ହେଇଗଲା। ଏଇ ଗରମା ଗରମ ଡାଲମାକୁ ଆପଣ ପରସିଲା ବେଳେ ବହୁତ ବଢ଼ିଆ ବାସ୍ନା ବି ଆସେ। ଆପଣ ଏମିତି ଡାଲମା ମୋ ଷ୍ଟାଇଲ୍ରେ ଥରେ କରନ୍ତୁ, ଗ୍ୟାରେଣ୍ଟି ଦେଉଛି ଯେତେ ପ୍ରକାର ଡାଲମା ଆପଣ ଖାଇଛନ୍ତି ସବୁଠୁ ଟେଷ୍ଟି ଲାଗିବ।
ଆପଣ ଏମିତି ଡାଲମା କରି କେମିତି ଲାଗିଲା ଆପଣଙ୍କୁ କମେଣ୍ଟସ୍ କରି କୁହନ୍ତୁ। ରେସିପିଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା କରେ ଆପଣ ଏମିତି ଉପାୟରେ ଡାଲମା କରି ଥରେ ଖାଇବେ ନିଶ୍ଚୟ।